ତଳକୁ ମୁହଁ ପୋତି ଦେଲେ। ଆଚ୍ଛା ସେଇଠି ରାବଣ ଆଉ ପଦେ କହିଲେ କଣ କହିଲେ? ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ ରାତେ ରାତେ ନାନୀ ଆରେ ଆଜ୍ଞା ତୁ ମଙ୍ଗଳା ଦେବର ଅର୍ଥ କରିବୁ। ଆଜ୍ଞା ସେଇଠି କଣ କହିଲେ? ଯେତେବେଳେ ସୀତା ଠାକୁରାଣୀ ଆପଣଙ୍କୁ ଅନେଇଲେ ତରାଟି ଟିକେ ନାଗି ଆଖି ଦେଖେଇଛି ହେଲେ ବାବାଜୀ କଣ ଏମିତି କଥାବାର୍ତ୍ତା କରୁଛି ଯେତେବେଳେ ଚାହିଁଲେ ରାବଣକୁ ରାବଣ ଆଉ ପଦେ କହିଲେ ହେଲେ ତମ ଆଖି କହୁଛି ତୁମେ କାଲି ଠାରୁ କହିପାରିନ ତୁ କଣ ଜାଣିପାରୁନୁ? ଭାବ ବଳଉଛି ତୁ କଣ ସେ କହିପାରିବୁ ମୋ ଥରେ ହାତ ମାରି ସାରିବୁ? ସାରେ ଓଲ ନକଲେ କେମିତି ହବ ତମେ ସୀତା ମୁଁ ରାବଣ ତୁ ତ ରୋଲ ଭଲ ଫୁଟଉଛୁ। ମୁଁ ଯଦି ଫୁଟଉଛି କୁକୁଡ଼ା ଏମିତି ଫୁଟଉନାହାନ୍ତି କଣ କହୁଛୁ? କୁକୁଡ଼ା ଗୋଟେ ଗୋଟେ କାଞ୍ଚିଆ କରିଦଉନି ମୁଁ ସବୁ ଫୁଟେଇ ଦଉଛି। ଆଜ୍ଞା ବସ୍ ନମସ୍କାର କଣ ଭଲ ହେଲାନି ବଢିଆ ହେଲା ଆରେ ନିଜେ କଣ କହୁଛୁ ଭଲ ହେଲାନି? ସମ୍ମାନନୀୟ ପ୍ରତିପନ୍ନମତି ବିଦଗ୍ଧ ଗୁଣଗ୍ରାହୀ ସନ୍ତ ସମାଜ ସ୍ୱର୍ଣ୍ଣପ୍ରସାର୍ଯ୍ୟ ଭାରତ ଭୂମିର ଉତ୍କଳିଆ ବନ୍ଦନୀୟ ଅର୍ଚନୀୟ ମାତୃକଳପା ଭଗ୍ନିକଳପା ପୁରାଣ ତସୁରୀ ସାହିତ୍ୟ ଅନୁରାଗୀ ଶୁଦ୍ଧ ଆଚରଣଶୀଳ ଆର୍ଜନ ମାତୃ ସମାଜ ମୁଁ ବୟୋଜ୍ୟେଷ୍ଠ ବୟକନିଷ୍ଠ ଶ୍ରଦ୍ଧାଭିନନ୍ଦନ ଯୁବବନ୍ଧୁ ଯଜମାନ ମହୋଦୟଙ୍କର ଆଜି ହଉଛି ମାନସିକ ମହୋତ୍ସବ। ଯାହା ହେଉ